ଏଠି ଶବକୁ ବି ମିଳୁନାହିଁ ସମ୍ମାନ। ଡାଲା ରିକ୍ସାରେ ଡାକ୍ତରଖାନାକୁ ଆସିଲା ଶବ। ଯାହା ଜଣାପଡ଼ୁଛି, ସୋନପୁର ଜିଲ୍ଲାରେ ଫେଲ୍ ମାରିଛି 5G ଯୋଜନା। ବିନକା ସହରର ବିନକାପଡ଼ାର 21 ବର୍ଷ ବୟସ୍କା ବିବାହିତ ମହିଳା ପୂଜା ସାହୁ ଦେହରେ କିରୋସିନି ପକାଇ ଜଳି ଯାଇଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳକୁ ବିନକା ପୋଲିସ ପହଞ୍ଚି ଶବ ଜବତ କରିଥିଲା। କିନ୍ତୁ ଉକ୍ତ ମହିଳାଙ୍କ ଶବକୁ କୌଣସି ଶବବାହକ ଗାଡ଼ିରେ ଡାକ୍ତରଖାନା ଅଣାଯାଇ ନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। କେଉଁ ପରିସ୍ଥିତିରେ ଏହି ମହିଳାଙ୍କ ମୃତ୍ୟୁ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।